ଟୋକିଓ ଅଲିମ୍ପିକ୍ ପୂର୍ବ ଅଲିମ୍ପିକ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମହାମାରୀ ଭିତରେ ଆରମ୍ଭ ହୋଇଛି ଦି ଗ୍ରେଟେଷ୍ଟ ଶୋ ଅନ୍ ଆର୍ଥ। ଭିନ୍ନ ଥିଲା ଅଲିମ୍ପିକ୍ ଷ୍ଟାଡିୟମ୍ର ଦୃଶ୍ୟ। ରିଓ, ଲଣ୍ଡନ ଏବଂ ବେଜିଂର ଉଦ୍ଘାଟନୀ ସମାରୋହରେ ଷ୍ଟାଡିୟମ୍ରେ ହଜାର ହଜାର ଦର୍ଶକ ଏବଂ କଳାକାରଙ୍କ ଚମତ୍କାର ପ୍ରଦର୍ଶନକୁ ସାରା ବିଶ୍ୱ ଦେଖିଥିଲା। କିନ୍ତୁ ଟୋକିଓରେ ନା ଥିଲା ସେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଚମକ, ନା ଥିଲା ଦର୍ଶକଙ୍କ କୋଳାହଳ। ମହାମାରୀ ଯୁଗର ସଂସ୍କରଣରେ ସୀମିତ ଖେଳାଳି ଏବଂ ଦର୍ଶକଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଟୋକିଓ ଅଲିମ୍ପିକ୍ 2020ର ଉଦ୍ଘାଟନୀ ସମାରୋହ। ଏଗାର ହଜାର ପ୍ରତିଯୋଗୀଙ୍କ ମଧ୍ୟରୁ ମାତ୍ର ଛଅ ହଜାର ପ୍ରତିଯୋଗୀ ଉଦ୍ଘାଟନୀ ସମାରୋହରେ ସାମିଲ ହୋଇଥିଲେ। କରୋନା ମହାମାରୀରେ ପ୍ରାଣ ହରାଇଥିବା ଲକ୍ଷ ଲକ୍ଷ ଲୋକ ତଥା ଜାପାନର 2011 ଭୂମିକମ୍ପ, ସୁନାମି ଏବଂ ଆଣବିକ ଶକ୍ତିର ଶିକାର ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସୀମିତ ପର୍ଯ୍ୟଟକଙ୍କ ମଧ୍ୟରେ ଅତ୍ୟଧିକ ସଂକ୍ରମଣ ନିୟନ୍ତ୍ରଣ ଦ୍ୱାରା ହେଉଛି ଚଳିତ ଅଲିମ୍ପିକ୍। ଚଳିତ ସଂସ୍କରଣକୁ ସରଳ ଏବଂ ଅଧିକ ସଂଯମ କରିବା ପାଇଁ ଆୟୋଜକ ଆଶା ବାନ୍ଧିଛନ୍ତି। ହୋଟେଲ, ଟୁର୍ ଅପରେଟର ଏବଂ ଟୋକିଓର ଅନେକ ବ୍ୟବସାୟୀ ବହୁ ସଂଖ୍ୟାରେ ଦର୍ଶକ ଆସିବା ପାଇଁ ବେଶ୍ ଆଶା ରଖିଥିଲେ। କିନ୍ତୁ ବିଦେଶୀ ଦର୍ଶକଙ୍କୁ ମାସେ ପୂର୍ବରୁ ବାରଣ କରାଯାଇଥିଲା ଏବଂ ବର୍ତ୍ତମାନ ପ୍ରାୟ ସମସ୍ତ ଇଭେଣ୍ଟ ବନ୍ଦ ଦ୍ୱାରରେ ଅନୁଷ୍ଠିତ ହେବ। ଅଲିମ୍ପିକ୍ ଏବଂ ପାରା ଅଲିମ୍ପିକ୍ ପାଇଁ ଜାପାନରେ ପ୍ରବେଶ କରୁଥିବା ଲୋକଙ୍କ ସଂଖ୍ୟା ଅଧା ହୋଇଯିବ। ସେପଟେ ବିଜୟ ପରେ ଗୀତ ଗାଇ ସେଲିବ୍ରେସନ୍ ଏବଂ ଆଲିଙ୍ଗନକୁ ବାରଣ କରାଯାଇଛି। କେବଳ ତାଳିମାରି ବିଜୟ ଉତ୍ସବ ପାଳନ କରିପାରିବେ। ପ୍ରତିଯୋଗୀମାନେ ସେମାନଙ୍କ ରହଣିରେ ସୀମିତ ରହିବେ। ଦର୍ଶନୀୟ ସ୍ଥାନ ନିଷେଧ କରାଯାଇଛି। ଏହାସହ ପ୍ରତିଯୋଗିତା ସରିବାର 48 ଘଣ୍ଟାରେ ଅଲିମ୍ପିକ୍ ଭିଲେଜ୍ ଛାଡ଼ିବେ ଖେଳାଳି। ଏହି ସମୟ ମଧ୍ୟରେ ଖେଳାଳିଙ୍କ ସହ ଅନ୍ୟ କେହି ବି ଯଦି କରୋନା ନିୟମ ଭାଙ୍ଗନ୍ତି, ସେମାନେ ଖେଳରୁ ଅଯୋଗ୍ୟ କିମ୍ବା ଜାପାନରୁ ବିତାଡ଼ିତ ହୋଇପାରନ୍ତି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।